ମାଉସୀ ଆପଣଙ୍କ ନାଁ କ'ଣ? ମୋ ନାଁ ଡାଙ୍ଗି ଡାକନ୍ତି ରମା। ଘର କୋଉଠି? ଘର ଆତୁଡ଼ା। କୋଉ ବ୍ଲକ? ଆମର ମଧ୍ୟଗଛ। ହଁ ପୂର୍ବ ଅଛ। କୋଉ ଜିଲ୍ଲା? ଏଇଟା କଟକ ଜିଲ୍ଲା। କ'ଣ ହେଇଛି ଆପଣ ଯେଉଁ ଏଠି ବ୍ୟବସାୟ କରୁଛନ୍ତି, କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି ପରିବାରରେ? ଆଜ୍ଞା ମୁଁ ତ ଏଇ ଦୁଃଖରେ ରହିଛି, ଆଉ କ'ଣ କରିବି, ପରିବାର ସକାଶେ ମୁଁ ଏଥିରେ ପଡ଼ି ରହିଛି ଏଠି ଆଉ। କ'ଣ ମଉସା କୁଆଡ଼େ ଗଲେ? ମଉସା କୁଆଡ଼େ ପଳେଇଲେଣି, 5 ବର୍ଷ ହେଲା ଖୋଜିକି ପାଉନୁ। ମଉସାଙ୍କ ନାଁ କ'ଣ? ତାଙ୍କ ନାଁ ଅନୁରୁଦ୍ଧ ମଲ୍ଲିକ। ତାଙ୍କ କେତେ ବୟସ ହେଇଥିଲା? ତାଙ୍କୁ 60 ହେଇ ଭଉଣୀ। କ'ଣ ତାଙ୍କର ମୁଣ୍ଡ କିଛି ଖରାପ ଥିଲା? ନାଇଁ ନାଇଁ ମୁଣ୍ଡ ଖରାପ ନ, ଲଗିକି ପଳେଇ ଯାଇଛନ୍ତି, ମେଡ଼ିସିନ ଫେଡ଼ିସିନ ଜାଣିପାରିଲେନି ବୋଲି। କେତେ ପିଲାପିଲି ଆପଣଙ୍କର? ମୋର ଝିଅ 3ଟା, ପୁଅ ଗୋଟେ। ପୁଅ ବୁଲିକି କାମ କରେ ଆଉ। ଝିଅମାନେ? ଝିଅଙ୍କୁ ଶାଶୁଘର ଛାଡ଼ି ସାରିଲେଣି। ଆପଣ ଯେଉଁ ଦୋକାନ ଦେଇଛନ୍ତି, ପାନ ଦୋକାନ କରିଛନ୍ତି, ଆଧାରେ କ'ଣ ପେଟ ପୋଷି ପାରୁଛନ୍ତି ପରିବାର ଭର? ନାଇଁ ଆଜ୍ଞା କେଉଁଠି ପେଟ ପୋଷି ପାରୁଛି, ଏଇଥିରେ ତ ପଡ଼ି ରହିଛି, ଏଇଥିରେ ଭଙ୍ଗା କରିବାର, ବର୍ଷା ପବନ ସବୁ ପଡ଼ି ରହିଛି ଆଉ। ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ସ୍ୱାମୀ ଯଦି ମିଳିଯାଏ ଆପଣ ପୁଣି ଆଣି ଘରେ ରଖିବେ? ହଁ ହଁ ମୁଁ ଘରେ ରଖିବି। କେଉଁ କେଉଁ ଜାଗା ଆପଣ ଖୋଜିଲେଣି? ପୁଅ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଏମିତି ସବୁ ଖୋଜିକି, ନରସିଂହପୁର ଖୋଜିକି ସବୁ ଆଇଲୁ। ଯେଉଁ ଜରା ନିବାସ ସବୁ ରହିଛି, ବୃଦ୍ଧାଶ୍ରମ, ସେଠି ଖୋଜିଲେନି? ନାଇଁ ଆଜ୍ଞା ଯାଇନି। ଖୋଜନ୍ତୁ ଯଦି ସେ ଜାଗା ରହିଥିବେ। ହଉ ପୁଅ ମୂଲ ଶାଗ ନାଗିଲେ, ପଇସା ପତ୍ର ହେଲେ ତେଲ ପକେଇ ଯାଇ ଖୋଜିବ କି ଯାହାକୁ ନେଇକି ଖୋଜିବ। ଆପଣ ଟିଭି ମାଧ୍ୟମରେ କ'ଣ ନିବେଦନ କରିବେ, ଯେ କି ଆପଣଙ୍କ ସ୍ୱାମୀକୁ କ'ଣ କହିବେ? ସେ ଯେଉଁଠି ଅଛନ୍ତି ମୁଁ ଘରକୁ ଆସେ, ମୁଁ କ'ଣ ଚାହୁଁଛି ମୋ ଘରକୁ କିନ୍ତୁ ଆସନ୍ତୁ, ମୋ ପୁଅ ଯାଇକି ଆଣିବ, ଯେତେ ବାଟରେ ରହନ୍ତୁ ମୋ ପୁଅ ଯାଇକି ଆଣିବ। ଆଉ ତମେ ଖାଇବନି? କ'ଣ କରିବି ଆଉ, ଏମିତି ଦୁଃଖରେ ମା ରହିଛି ଆଉ। ଝିଅମାନେ କାନ୍ଦି ବସନ୍ତି, ଆସୁନୁ ଆସୁନୁ, ପୁଅର ଝିଅ 2ଟା, ପୁଅ ଗୋଟିଏ, ଆଉ ସିଏ ଏଇନା 2 ମାସ ହେଲା ମୂଲ ଶାଗ ନାହିଁ, ଉପାୟ ବହୁତ କଷ୍ଟ। ଜଙ୍କର ଯାଇଥିଲି ଖରା ବିଲ ବାଛି, ବିଲ ବାଛିକି ଏଠିକି ଆସିଲି, ପୁଅ ଯାଇଛି ସାର ପକେଇବାକୁ, ସେ ମାଲିକ ଏମିତି ଦୁଃଖରେ ରହିଛି ବହୁତ। ଆଉ କ'ଣ କରିବି? କେତେ ପଇସା ରୋଜଗାର କରୁଛ ମାଉସୀ ଦିନକୁ? ବିକୁଛି ଏଇଥର 200 ଟଙ୍କା ବିକିଲେ 20 ଟଙ୍କା ପାଇବେ, 300 ଟଙ୍କା ବିକିଲେ 30 ଟଙ୍କା, ପାନ ବିଡ଼ି ଟିକେ ଆଉ କ'ଣ ଏଥର ଅଛି ମା ଦେଖିବାକୁ କହିଲ। ମୋର ତ ଭତ୍ତା ଆଜି ଜାଗା ଦେଇକି ହେବି ନା, ଭତ୍ତା ଆଜିକି ହେବି, ବୟସ ପୁରା କମ ପକେଇଛନ୍ତି ଲିଷ୍ଟରେ।